ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳ ସକାଳୁ ବ୍ରେକଫାଷ୍ଟରେ ଆଜି ହେଇଥିଲା ପୁରୀ ତା ସହିତ ଆଳୁ ତରକାରୀ। ତ ବ୍ରେକଫାଷ୍ଟ କରିବା ଟିକେ ଲେଟ୍ ହେଇଗଲା, ତ ତା'ପରେ ଘରକୁ ଆସି ଟିକେ ଗେଷ୍ଟ ବି ଆସିଥିଲେ, ତ ସେଥିପାଇଁ ବି ଟିକେ ଲେଟ୍ ହେଇଯାଇଥିଲା। ତ ରୋଷେଇ ବାସ ଏବେ ସବୁ ସରିଯାଇଛି, ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇବାସ ସବୁ ହେଇଛି। ଶାଗ ଭଜା, ଏଇଟା ପାଳଙ୍ଗ ଶାଗ ଭଜା ହେଇଛି, ଫୁଲ ବଡ଼ି ଦେଖନ୍ତୁ ଆଜି ଆସିଛି ଆମର ଫୁଲ ବଡ଼ି ଖସା, କ୍ରିସ୍ପି ଦେଖୁଛନ୍ତି ତ ପାଟିକି ଭାଙ୍ଗି ଯାଉଛି। ପୁଅର ମୋର ଏଠି ଭାରି ଚିନ୍ତା ଯେ କାଳେ ମୋବାଇଲ ବାଜିଯିବ, ସେଟା ଭାଙ୍ଗିଯିବ। ତାପରେ ଆରମ୍ଭ ହେଇଥିଲା ରାତିର ଡିନର, ଆଜି ହେଇଛି ଡାଲମା, ଓଡ଼ିଆଙ୍କର ପ୍ରିୟ ଡାଲମା, ସନ୍ତୁଳା ନହେଲେ ଡାଲମା ଖାଇବାର ମଜା। ତାପରେ ଗରମା ଗରମ ପରଟା କରାହେଇଥିଲା, ପରଟା ସାଙ୍ଗକୁ ଡାଲମା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ, ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ, ଆଉ ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଥାଏ, ମୋର ବ୍ଲଗିଂ ଯଦି ଆପଣଙ୍କୁ କିଛି ଭଲ ଲାଗୁଥାଏ, କିମ୍ବା ଆପଣ ଯଦି ମୋତେ କିଛି ଟିପ୍ସ ଦେବାକୁ ଚାହୁଁଥାନ୍ତି, ତ କମେଣ୍ଟ ବକ୍ସ ନିହାତି ଲେଖିଦେବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ, ବାଏ ବାଏ।